ଦର୍ଶକ ବନ୍ଧୁ, ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଏ। ଏବେ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆସନ୍ତା 24 ତାରିଖରେ ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ରିପୋର୍ଟ ଅନୁଯାୟୀ ଏହି ସିଷ୍ଟମରେ 26 ତାରିଖ ଆଖପାଖ ଅଧିକ ଘନୀଭୂତ ହୋଇ ଏକ ଅବତାପ ରୂପରେ ନେଇପାରେ। ତଥାପି ଏହାର ସମ୍ଭାବ୍ୟ ତୀବ୍ରତା ବିଷୟରେ କୌଣସି ସ୍ପଷ୍ଟ ଆକଳନ କରାଯାଏ ନାହିଁ। ଆଇଏମ୍ଡି ମଧ୍ୟ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପକ୍ଷରେ ଆରବ ସାଗରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। ଓଡ଼ିଶା ଭଳି ରାଜ୍ୟଗୁଡ଼ିକରେ ଯେଉଁଠାରେ ପ୍ରାକୃତିକ ବିପର୍ଯ୍ୟୟ ଇତିହାସ ଲମ୍ବା, ସେଠାରେ ଏହି ସମ୍ଭାବ୍ୟ ବାତ୍ୟା ନେଇ ସତର୍କ ଜାରି କରିଛି। ଆଇଏମ୍ଡି ର ଇଆର୍ଏଫ୍ ମଡେଲ ଅନୁଯାୟୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ବାତ୍ୟା ସୃଷ୍ଟିର ଆଶଙ୍କା 30ରୁ 40% ରହିଛି।